ନମସ୍କାର, ମୁଁ ଗୋପାଳ ବନ୍ଧ। ଆପଣମାନେ ମୋତେ ଚିହ୍ନି ପାରୁଥିବେ ବୋଧେ? ହଁ, ଆପଣମାନଙ୍କ ସହରର ଏକ ସାଧାରଣ ପୋଖରୀ ନୁହେଁ। ମୁଁ ଗୋପାଳ ବନ୍ଧ, ଆପଣମାନଙ୍କ ସ୍ମୃତି, ସଂସ୍କୃତି ଓ ଐତିହ୍ୟର ନୀରବ ସାକ୍ଷୀ। ଦିନ ଥିଲା, ମୋ ତଟରେ ଗାଁର ଆବାଳ ବୃଦ୍ଧ ବନିତା ସ୍ନାନ ପାଇଁ ଆସୁଥିଲେ। ମୋ ପାଣି ବି ବହୁତ ମିଠା ଥିଲା। ମୋ ପାଣିରେ ହସ ଥିଲା, ଆଶା ଥିଲା, ଏକତା ବି ଥିଲା। ସକାଳର ପ୍ରଥମ କିରଣ ପଡ଼ିଲେ ମୋ ଜଳରେ ତାହା ଚମକି ଉଠୁଥିଲା। ଏବେ ସେଠାରୁ ଦିନଯାକ ଯୋଜନା ଆରମ୍ଭ ହେଉଥିଲା। ମୁଁ ମୂକ ସାକ୍ଷୀ ପବିତ୍ର ହୋଲି ଉତ୍ସବର। ମୁଁ ଦେଖିଛି ଗଞ୍ଜାମର ପ୍ରସିଦ୍ଧ ଦାଣ୍ଡ ନାଚର ପାଣିଦଣ୍ଡ ମେରୁଯାତ୍ରା। ମୋ ତଟରେ ଭକ୍ତିର ଧ୍ୱନି ଗୁଞ୍ଜି ଉଠୁଥିଲା। ଏହି ଭାଇଚାରାର ସନ୍ଦେଶ ସମସ୍ତଙ୍କୁ ଏକ କରୁଥିଲା। ମୁଁ ଗୋପାଳ ବନ୍ଧ କହୁଛି। ମୁଁ ବାତ୍ୟା ଦେଖିଛି, ମୁଁ ବନ୍ୟାର କରାଳ ରୂପ ସହିଛି, ତଥାପି ଅତୁଟ ଭାବରେ ଦଣ୍ଡାୟମାନ ରହିଛି। କିନ୍ତୁ ଆଜି ମୁଁ ଅବହେଳିତ। ଘରୋଇ କଚରା, ପ୍ଲାଷ୍ଟିକ, ପଲିଥିନ୍ ମୋ ହୃଦୟକୁ କୁଠାରଘାତ କରୁଛି। ମୋ ପବିତ୍ର ପାଣି ଆଜି ଦୂଷିତ ହୋଇଯାଇଛି। ସେହି ପାଣି ଟୋପେ କେହି ଜଣେ ପିଇବାକୁ ଡରୁଛି। ମୁଁ ବି ଭାରି ଛାନିଆ। ମୋ ପାଣି ପିଇଲେ କାଳେ କାହାର କିଛି ହେଇଯିବନି ତ? ମୋ ଭିତରେ ପାଇଖାନାର ବର୍ଜ୍ୟବସ୍ତୁ ଛାଡ଼ି ଦିଆଯାଉଛି। ମୁଁ କ'ଣ ଆପଣମାନଙ୍କ ପାଇଁ ଏତେ ଖରାପ ହେଇଯାଇଛି? ମୋର ଜଳ ଜୀବନ ଧୀରେ ଧୀରେ ନଷ୍ଟ ହେଉଛି। ମୁଁ ଡରୁଛି, କାଳେ ମୁଁ ସହରର ମାନଚିତ୍ରକୁ ବିଲୁପ୍ତ ହୋଇଯିବିନି ତ? କିନ୍ତୁ ଏଣି ମୋର ଆଶା ଅଛି। କିଛି ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ମୋ ପାଇଁ ସ୍ୱର ଉତ୍ତୋଳନ କରିଛନ୍ତି। ମୁଁ ଜାଣିଛି ସେମାନଙ୍କ ସ୍ୱର ଯଦି ସରକାରଙ୍କ ପାଖରେ ପହଞ୍ଚିବ, ତାହେଲେ ନିଶ୍ଚିତ ମୋର କିଛି ପରିବର୍ତ୍ତନ ଆସିବ। ସେମାନେ କହୁଛନ୍ତି, ଯଦି ଶୀଘ୍ର ପଦକ୍ଷେପ ନ ନିଆଯାଏ, ତେବେ ଏହି ପୋଖରୀ ଜଳଜୀବନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ମୋ ମନରେ ଭୟ ରହୁଛି, ତଥାପି ମୁଁ ଆଶା ରଖିଛି। ମୋର ସଫଳତା ହେଉ, ଆବର୍ଜନା ଉପରେ କଠୋର ନିୟନ୍ତ୍ରଣ ହେଉ, ମୋର ସୌନ୍ଦର୍ଯ୍ୟକରଣ ହେଉ। ପୁଣି ଥରେ ମୋ ତଟରେ ହସ ଫେରିଆସୁ। ପୁଣି ଥରେ ମୋ ପାଣିରେ ପବିତ୍ରତା ଫୁଟି ଉଠୁ। ମନେ ରଖନ୍ତୁ, ମୁଁ ବଞ୍ଚିଲେ ଆପଣମାନେ ବି ବଞ୍ଚିବେ। ମୋ ସୁରକ୍ଷା ମାନେ ଆପଣମାନଙ୍କ ପରିବାରର ସୁରକ୍ଷା। ମୁଁ ଲଢ଼େଇ କରୁଛି ଆପଣମାନଙ୍କ ପାଇଁ। ଆପଣ କ'ଣ ମୋ ପାଇଁ ଥରଟେ ଲଢ଼େଇ କରିବେନି? ମୁଁ ଗୋପାଳ ବନ୍ଧ କହୁଛି। ହଁ, ମୁଁ ଆପଣଙ୍କର ସେଇ ନୀରବ ବନ୍ଧୁ ଗୋପାଳ ବନ୍ଧ କହୁଛି। ରହୁଛି, ମୋ କଥା ମନେ ରଖିବେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ଦେଖିଲେ ଗୋପାଳ ବନ୍ଧ ଗୋଟେ କାହାଣୀ ଥିଲା ସତ, କିନ୍ତୁ ଏହା ଜୀବନ୍ତ, ଏହା ଅତ୍ୟନ୍ତ ନିରନ୍ତନ ଚିରନ୍ତନ ସତ୍ୟ। ଏମିତି ହଜାର ହଜାର ପୋଖରୀ ଆଜି ବିଲୁପ୍ତ ହେବାକୁ ଲାଗିଛି। ଆପଣମାନେ ଯଦି ଧ୍ୟାନ ଦେବେ ନା, ଏମାନେ ପୁଣି ଜୀଇ ଉଠିବେ। ପୁଣି ସେ ପୋଖରୀ ତଟରେ ଆମର ଇତିହାସ ମାନ ସ୍ୱର୍ଣ୍ଣାକ୍ଷରେ ଲେଖାଯିବ। ତେଣୁ ଆସନ୍ତୁ, ଏ ଗୋପାଳ ବନ୍ଧ ପରି ଅନେକ ଗୁଡ଼ିଏ ପୋଖରୀ ଅଛନ୍ତି, ସେମାନଙ୍କ ପ୍ରତି ଟିକେ ଦୃଷ୍ଟି ଦେବା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।